ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ଆମର ଏଇ ଭିଡ଼ିଓରେ ଆପଣମାନେ ଆମ ଘରେ ବିଶ୍ୱକର୍ମା ପୂଜାରେ କିପରି ଗାଡ଼ି ପୂଜା ହେଲା, ତାହାର ଭିଡ଼ିଓ ଦେଖିପାରିବେ। ଭଗବାନ ବିଶ୍ୱକର୍ମାକୁ ଆମ୍ଭେମାନେ ସୃଷ୍ଟିର ମୁଖ୍ୟ ଶିଳ୍ପୀ ଭାବରେ ପୂଜା କରିଥାଉ, କାରଣ ପୁରାଣ ଅନୁସାରେ ବିଶ୍ୱକର୍ମା ସ୍ୱର୍ଗଲୋକର ସବୁ ମହଲ, ରାଜପ୍ରାସାଦ ବନାଇଛନ୍ତି। ବିଶ୍ୱକର୍ମା ପୂଜା ଭାଦ୍ର ମାସ ସଂକ୍ରାନ୍ତି ଦିନ ବା କନ୍ୟା ସଂକ୍ରାନ୍ତି ଦିନ ହୋଇଥାଏ। ବିଶ୍ୱକର୍ମାଙ୍କ ଯେହେତୁ ଶିଳ୍ପୀର ଦେବତା ରୂପେ ପୂଜା କରିଥାଉ, ସେଦିନ ଆମର ସବୁ ଶିଳ୍ପାନୁଷ୍ଠାନ ବନ୍ଦ ରହିଥାଏ ଆଉ ଶିଳ୍ପାନୁଷ୍ଠାନର ସମସ୍ତ ଯନ୍ତ୍ରପାତି ଗୁଡ଼ିକ ପୂଜା ହୋଇଥାଏ। ଇଲେକ୍ଟ୍ରୋନିକ୍ ସପ୍, ଇଲେକ୍ଟ୍ରୋନିକ୍ କମ୍ପାନୀ ମଧ୍ୟ ବନ୍ଦ ହୋଇଥାଏ ଆଉ ଇଲେକ୍ଟ୍ରୋନିକ୍ କମ୍ପାନୀ, ଇଲେକ୍ଟ୍ରୋନିକ୍ ସପ୍ରେ, ଶିଳ୍ପାନୁଷ୍ଠାନମାନଙ୍କରେ ଏହି ପୂଜା ଧୁମଧାମରେ ପାଳନ ହୁଏ। ଏହି ଦିନ ବିଶ୍ୱକର୍ମାଙ୍କ ସହ ତାଙ୍କ ବାହନ ହାତୀକି ମଧ୍ୟ ଆମେ ପୂଜା କରିଥାଉ। ପୌରାଣିକ କଥା ଅନୁସାରେ ଦେବଶିଳ୍ପୀ ବିଶ୍ୱକର୍ମା କନ୍ୟା ସଂକ୍ରାନ୍ତିରେ ସ୍ୱର୍ଗଲୋକରୁ ଆସି ମର୍ତ୍ତ୍ୟଲୋକରେ ଆବିର୍ଭୂତ ହୋଇଥିଲେ। ବିଶ୍ୱକର୍ମା ପୂଜା ଘରେ ଘରେ ପାଳିତ ହୁଏ। ଏହି ଦିନ ଆମ୍ଭେମାନେ ଗାଡ଼ି, ସାଇକେଲ, ଇଲେକ୍ଟ୍ରୋନିକ୍ସ ଜିନିଷ, ମେସିନାରୀ ଆଇଟମ୍ ସବୁ ପୂଜା କରିଥାଉ। ଆମ ଘରେ ମଧ୍ୟ ବିଶ୍ୱକର୍ମା ପୂଜା ହେଇଛି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ କ୍ଲିପ୍ରେ କେମିତି ବିଶ୍ୱକର୍ମା ପୂଜା ହେଉଛି। ପ୍ରଥମେ କଳସ ବସାଇ କଳସର ଆବାହନ ପୂଜା କରାଗଲା। ତାପରେ କଳସରେ ଧୂପ, ଦୀପ, ନୈବେଦ୍ୟ ଦିଆଗଲା। କଳସକୁ ଭୋଗ ଲଗାଗଲା। ତାପରେ ସିନ୍ଦୁର ନେଇକି ଗାଡ଼ିରେ ଲଗାଗଲା। ଗାଡ଼ିରେ ଫୁଲ ହାର ମଧ୍ୟ ଚଢ଼ାଗଲା। ଏହି ଭିଡ଼ିଓ କ୍ଲିପ୍ରେ ଆପଣମାନେ ଦେଖିପାରିବେ ଗାଡ଼ିର ପୂଜାଟି କିପରି କରାଯାଉଛି। ଗାଡ଼ିରେ ଲେମ୍ବୁ ଲଙ୍କାର ହାର ଚଢ଼ାଯାଇଥିଲା। ତାପରେ ନଡ଼ିଆ ଫଟା ଯାଇଥିଲା। ତାପରେ ଫୁଲ ହାର ପୁଣି ଚଢ଼ାଯାଇଥିଲା। ତାପରେ ଆଳତି କରାଯାଇଥିଲା। ଆପଣମାନେ ଏଇ ଆଳତିର ଭିଡ଼ିଓ ଏବେ ଦେଖିପାରୁଥିବେ। ତାପରେ ଆମେ ସମସ୍ତେ ଠାକୁରଙ୍କୁ ପ୍ରଣାମ କରିଥିଲୁ, ଅକ୍ଷତ ପକାଇଥିଲୁ। ଗାଡ଼ିରେ ଚକା ତଳେ ଚାରୋଟି ଲେମ୍ବୁ ରଖାଗଲା। ତାପରେ ମନ୍ତ୍ର ପଢ଼ାଗଲା। ମନ୍ତ୍ର ଉଚ୍ଚାରଣ ସହିତ ଗାଡ଼ିରେ ଗାଡ଼ିଟିକି ଟିକେ ବାଟ ଚଲା ଯାଇଥିଲା। ଗାଡ଼ି ଚକା ତଳେ ଥିବା ଲେମ୍ବୁଟି ଫାଟି ଯାଇଥିଲା। ଆପଣମାନେ ଏସବୁ ଏଇ ଭିଡ଼ିଓ କ୍ଲିପ୍ଟି ଦେଖିପାରିବେ। ତାପରେ ନନା କଳସ ଟିକେ ଉଠାଇ ଦେଇଥିଲେ ଆଉ ପୂଜା ସମାପ୍ତ ହୋଇଥିଲା। ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।